जहाँकि धोबीरे आम अच्छी शिव मंदिर तो मुझे बर्तमान जा दर्शन करने को आज किसी भिड भी फुटेज नाप तो मना कले भिड फुटेज नाप बट ये कहे आबाप भिड करहबन तो से मुझे फेरी आसली आ बहुत हेलो हाय नमस्कार जय जगन्नाथ केमी अच्छा आपण मैंने जहाँकि भावी मुझे आज कौट धौली तो कमी आपको धौली लगे मुझे विषय जाने बट मुझे आसी धौली बुलवाक तो देखा धौली कोविड पर कोविड पर कमी कौन अच्छी पोजिशन तो भिडटे भल लगे निश्चित सेयार सब्सक्राइब करें बुलवे आसी पहुँची सारी धौली तो निश्चिंत धौली व्यूटा आप अनुभव करें कि केते बढ़िया अच्छी तो मुझे दु वर्ष तीन वर्ष है आसी नी बट ए तार यूनिक व्यू देख मुँ भाई दीवाना आपण मानक कम लगुच कमेंट निश्चिंत कहे आ कार्तिक मास चली आपर आज हूँ पंचुक आरंभ हो सारी तो व्यू देखु केमती आ एटी भिड़ भी आज बहुत भल अच्छी कहीं थंडा पाग अच्छी बुलवर किसी प्रोब्लेम ना निश्चिंत आसतु बहुत एंजय कर फैमिली से देखिपारे यूनिक व्यू के बढ़िया आसूची आड़ भी भल अच्छी नो किसी प्रोब्लेम ही ना on yourself on your faith on your dreams on your mind on your health yeah you gotta work never tell keep your head down find what you love and excel yeah push and pull and repel any hate go create what you want feel compelled yeah and once you finally get a taste of the race you'll never look back once you felt that don't let somebody take your time and your worth just focus on yourself first तार व्यू कमी आसी आप यूनिक व्यू पूरा आसो तो व्यूटा पूरा फुल एंजय कर पूरा थंडा थंडा कूल अच्छी पूरा जहाँकि माइंड फ्रेश लगुच आसला आसतु आठार जो मजा से निश्चिंत उपभोग करूँ पूरा थंडा पागे एंजय कर बहुत बढ़िया लगुच खास कर देखा गले पर्यटक मैंने बहुत भिड़ आपड़ देखिए अंचल भिड़ लगे Thank you.
ଅଛି ଶିବ ମନ୍ଦିର ତ ମୁଁ ସେଠିକି ବର୍ତ୍ତମାନ ପାଇଁ ଯାଇଥିଲି ଦର୍ଶନ କରିବାକୁ ଆଉ କିଛି ଭିଡ଼ିଓ ବି ଫୁଟେଜ୍ ନେବା ପାଇଁ ତ ମୋତେ ମନା କଲେ ଭିଡ଼ିଓ ଫୁଟେଜ୍ ନେବା ପାଇଁ ବଟ୍ ଏଥିପାଇଁ କି କହିଲେ ଆଉ ବାବାଙ୍କର ଭିଡ଼ିଓ କରିହେବନି ତ ସେଥିପାଇଁ ମୁଁ ଫେରିଆସିଲି ଆଉ ବହୁତ ଦୁଃଖିତ ମୁଁ କେବଳ ଖାଲି ଦର୍ଶନ କରିକି ଆସିବି ବଟ୍ କ'ଣ କରିବା ଦୁର୍ଭାଗ୍ୟ ଆମର ଯାହାକି ମୁଁ ଆପଣଙ୍କ ସାଥିରେ ସେୟାର କରିପାରୁନି ବାବାଙ୍କୁ ପାହାଡ଼ ଉପରେ ଅଛୁ ଆଉ ବହୁତ ଉପରକୁ ଅଛି ଆପଣଙ୍କୁ ଦୂରରୁ ଲାଗିବ କି ନାହିଁ ପାଖରେ ଅଛୁ ବୋଲି ବଟ୍ ଧଉଳି ଏତେ ପାଖରେ ହିଁ ନୁହଁ ବହୁତ ଉପରକୁ ଆସିବାକୁ ପଡ଼ିବ ଆପଣଙ୍କୁ ଟିକିଏ କଷ୍ଟ ନକଲେ ଜାଣିଥିବେ ଫଳ ମିଳିବନି ଆଉ ଆପଣ ସେଥିରେ ବି ସେୟାର କରିପାରିନି କିନ୍ତୁ ମୁଁ ଯାଇକି ଦର୍ଶନ କରିକି ଆସିପାରିଲି ଏଇଟା ମୋର ଭାଗ୍ୟ ତ ନେକ୍ସଟ ଯେବେ ହେବ ଯଦି ସେମିତି କିଛି ଆଲାଓ କରୁଥିବେ ତାହେଲେ ମୁଁ ଆପଣଙ୍କ ସେଥିରେ ନିଶ୍ଚିନ୍ତ ସେୟାର କରିବି ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସେୟାର କରିବେ ସବସ୍କ୍ରାଇବ୍ କରିବେ ଲାଇକ୍ କରିବାକୁ ଭୁଲିବେନି। ଆଉ କାହିଁକି ରହିବା ଅନ୍ଧାର ହେଇଆସିଲାଣି ଏମିତି ବି ଥଣ୍ଡା ପାଗ ଅଛି ଆଉ ବୁଲିବାକୁ ବଢ଼ିଆ ଲାଗୁଛି ଆପଣ ନିଶ୍ଚିନ୍ତ ଆସନ୍ତୁ ଏନ୍ଜୟ କରିବେ କାହିଁକିନା ଆଜି ଯେଉଁଭଳିଆ ପାଗ ଅଛି ଥଣ୍ଡା ପାଗ ଅଛି ବୁଲିବାକୁ ତ ନିଶ୍ଚିନ୍ତ ଭଲ ଲାଗିବ ଆଉ ଖାସ କରି ଜାଣିଥିବେ ଧଉଳିରେ କେତେ ଉପରେ ଖରାବେଳେ କେତେ ହିଟ୍ ରହେ ଆଉ ସେତିକି ପ୍ରୋବ୍ଲେମ୍ ହୁଏ ବୁଲାବୁଲି କରିବା ଆଜି ହିଁ ବଢ଼ିଆ ଅଛି ଯାହାକି ଆଗରୁ ଏଠି ପାର୍କିଂ ହେଉଥିଲା କିନ୍ତୁ ଏବେ ଏଠି ପାର୍କିଂ ନାହିଁ ଖାଲି ଦୋକାନ ବଜାର ଏପଟେ ଲାଗି ସବୁ ଏ ପୁରା ଗ୍ରାଉଣ୍ଡ ଅଛି ତ ତଳେ ଯାହାକି ସଭା ତଳେ ଏଇଟା ଆଉ ଆ ତଳେ ବି ଅଛି ପାର୍କିଂ ତ ଆମେ ତଳେ ରଖିକି ଆସିଲୁ ବାଇକ୍ ଆମେ ଏବେ ରିଟର୍ନ କରିଛୁ କାହିଁକିନା ଆଉ ତ କିଛି ନାହିଁ ଯାହାକି ଅନ୍ଧାର ହେଇଆସିଲାଣି ଆଉ ଆଜି ପାଗଟା ପୁରା କୋହଲା କୋହଲା ରଖିଥିଲା ସେଥିପାଇଁ କିଛି ଖରାପ ଆସୁଛି ଭିଡ଼ିଓ।
ଯାହା କହୁଥିଲି ଇଏ ହେଉଛି ପୁରା ପାର୍କିଂ ଆଉ ଏଠି ଗାଡ଼ି ଥୋଇକି ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ ଆଉ ଯେଉଁ ଆସୁଛି ଟ୍ରାଭେଲର୍ ଯେଉଁ ଟୁରିଷ୍ଟ ଗାଡ଼ି ସବୁ ଆସୁଛି ସେସବୁ ଉପରେ ନେଇକି ଆପଣ ଛାଡ଼ିକି ଆସିବ ହେରି ବଟ୍ ଉପରେ ପାର୍କିଂ କରିପାରିବନି।